ସରି ଭାଇ ଭଉଣୀମାନେ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ଏଇଟା ଥିଲା 26 ତାରିଖର ଭିଡ଼ିଓ। ଯେହେତୁ ଆମକୁ ନୂଆଖାଇରେ ଘରକୁ ଯିବାର ଥିଲା, ସେଥିପାଇଁ ଏଇ ସଜବାଜ ମୋର ଚାଲୁଥିଲା। ଏଇ ନୂଆଖାଇରେ କିଛି ସ୍ପେଶାଲ କରିବାକୁ ଚାହୁଁଥିଲି, ସେଥିପାଇଁ ପୁରା ଗୋଡ଼ର ମୁଣ୍ଡ ପର୍ଯ୍ୟନ୍ତ ସବୁ ଚେଞ୍ଜ କରୁଥିଲି। ହଁ, ମୁଣ୍ଡଟା ଚେଞ୍ଜ କରିକି ବିଲେଇ ମୁଣ୍ଡ ଲଗେଇଦିଏ। ହେଲେ କିଏ ଜାଣିଥିଲା ମାଡ଼ି ଆସିବ ଏତିକି ବଡ଼ କାଳ, ଆମର ଖୁସିର ପର୍ବକୁ କରିଦେବ ଛାର ଖାର। କାଲିର ଭିଡ଼ିଓ ଦେଖିକି ସମସ୍ତେ କମେଣ୍ଟ କରିଥିଲେ, ଦିଦି କଣ ହେଇଛି, କାହାର କଣ ହେଇଛି, କଣ ପାଇଁ ଏମିତି ଭିଡ଼ିଓ କରୁଛ, ଆମକୁ ଟିକେ ଡିଟେଲ୍ସରେ ଜଣାଅ। ତ ଶୁଣନ୍ତୁ, ଆମ ବଡ଼ ଭାଇ ମାନେ ମୋ ଦେଢ଼ଶୁର, ତାଙ୍କ ଝିଅ ଆଉ ଏ ଦୁନିଆରେ ନାହାନ୍ତି। ଜାଣିଛ, ଭଗବାନ ଏତେ ନିଷ୍ଠୁର ହେଇଗଲେ ଯେ ଗଲା ବର୍ଷ ଝିଅର ବାପାକୁ ଆଉ ଏଇ ବର୍ଷ ସେଇ ଝିଅକୁ ତାଙ୍କ ପାଖକୁ ନେଇଗଲେ। ମୋ ବଡ଼ ଯାର ଶଙ୍ଖା ସିନ୍ଦୁର ସହିତ କୋଳଟା ବି ଶୂନ୍ୟ କରିଦେଲେ। ତାଙ୍କର ହେଲା 3ଟା ଝିଅ। ଏବେ ସେ ସାନ ଝିଅଟା ପୁରା ସିରିୟସ ରେ ଅଛି। ଆପଣ ମାନେ ଟିକେ ପ୍ରାର୍ଥନା କରନ୍ତୁ, ସେ 3 ବର୍ଷର କୁନି ଝିଅକୁ ଠାକୁର ଭଲ କରିଦିଅନ୍ତୁ। ନୂଆଖାଇ ହେଉଛି ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଘରକୁ ଯିବା ପାଇଁ ତ ମୋର ଜୋର ସୋର ସେ ପ୍ୟାକିଂ ଚାଲିଥିଲା। ଜାଣିଛନ୍ତି ନା, ନୂଆଖାଇରେ ଆମର ସବୁ ନୂଆ ପିନ୍ଧାଯାଏ। ସେଥିପାଇଁ ମୁଁ ନୂଆ ଚୁଡ଼ି ବାହାର କରୁଥିଲି। ଟିକେ ଅଣଦେଖା କଲି ବୋଲି ଦୁଷ୍ଟ ବାବୁ ଆମର ଆସି ଚୁଡ଼ି ବକ୍ସକୁ ତ କଚାଡ଼ି ଦେଲା। ଘର ସାରା ଚୁଡ଼ି ସବୁ ବିଛେଇ ହେଇକି ପଡିଲା। ଅଧାରୁ ଅଧିକ ଯାଇଥିଲା ଭାଙ୍ଗି। କଣ କରିବି ଲୋ, ଛୁଆକୁ ମତେ ଖାଲି ସବୁବେଳେ ହଇରାଣ କରୁଛି। ରହିଲି, ହର ହର ମହାଦେବ।